ତା ମାନେ କଣ କିରେ ଗୀତ ମୁଁ କରିବା ଦରକାର ଗୀତ ଏଇ ନଡ଼ିଆ ଖାଇଲୁ ଦେଲନି ଖାଇଲୁ ନଡ଼ିଆ ପଇଲେ କୁବି ରଖିଥିଲୁ ମା मग सीन में ऐसे हम रोसी नहीं जाते ना ବାପା ସେମିତି କହିବନି ହେଲା ସେମିତି ଭାବିବନି ତମ ଝିଅ ବା କିଏ ତମ ଝିଅ ହଁ ମୁଁ ଯାଉଛି କରିବି ଆଉ କଣ କରିବି କଣ ମୁଁ କାମ ଆଉ କଣ ରହିଛି ଘରେ କାମ କରିବା ଛଡା ମୋର ଆଉ କିଛି କାମ ରହିଛି ନାଇଁ ବାପା ତମେ ଝିଅ ଏତେ ଭଲ ପାଏ ତମକୁ ତୁମେ ଜାଣିନ ଚମକି ପଡିଲେ ଏକାଥରେ ନାଇଁ ତ ମୁଁ ଯଦି ବାଟ ତମ ହାତରେ ମୁଁ କହିବି ତତେ କହ ଦରକାର ନାହିଁ ମୁଁ କହିବା ଦରକାର ନାହିଁ କିଛି ତୁ କରେ ତୁ ଖଟରେ ଗଡ଼େ ଆଣି ରୋଷେଇ ଆଣିକି କର ବା ବା ଖଟରେ ଗଡ଼ ମୁଁ ରହୁଛି କର ମୋର କଣ ମୁଁ ରହୁଛି ନା ରହୁଛି ମୁଁ କିଏ କେଲି ମୁଁ ତମକୁ କଣ 10 ଟଙ୍କା କି 500 ଟଙ୍କା ଦେରେ ବୁଝେ କାଲି 10 ଟଙ୍କା ये बस कभी ये बस सेट लगा के काली सेट करा दे एक्स्ट्रा दे दी को लगा रखना ये सेट में क्या नहीं आओ दस का काली कोई तो ए मतलब ये को कैसे तो डॉक्टर उठे गए तोड़े बोल लेके तुझे एडमिशन के काम दे तो फोन नोट दे दिया हैं नोट दे कौन नोट दे दिया बुझिପାରିଲି ମୁଁ क्लास पॉइंट कर क्या कହୁଛ जाऊँगी चाकरिया ये आई थी आउची बटन कर दो करियो नोट नेम ये हिसाब का करेंगे क्या फोन कलु गीत କିଏ ଫୋନ କରିଛି ଦେଖଉନି ମତେ ବଉଳ ଏ ବଉଳ ଦେ ବଉଳକୁ ସହିତ କଥା କହିଦେଲି ହାଲୋ ବାପା ଆମକୁ ଆଉ ସିଏ ଫୋନ କରେଇ ଦେବନି ସିଏ ତାର ଏକୁଟିଆ କଥା ହବ ହେଲା କଣ ହଁ ମତେ ସବୁ କଥା ତୁ ତ କହିବୁ ଆଉ ମୁଁ ବାହାରେ ଲୁଚିକି କଥା ହଉଛି କୋଉଠି କଣ କରୁଛି କଣ କଣ ବି दिन के करबले भजा भजा रे गोचर पकड़ से जान फिर संतुलन बगले मन लगे वो सही से नहीं
ଯୋଉ ଗ୍ଲାସ ଆଣୁଛ ଧୋଇକି ଥୋଇବ। ହଁ କେମିତି ମୁଁ କାଟି ଦେଲି କର ମତେ ଦେଲି The time is 9:00 p.m. କଣ କହୁଛ ବାପା? କାଇଁ ସରିଗଲା? ମୁଁ କିଛି କରୁନି ବାଃ କି ସୁନ୍ଦର ହିରୋ ହେଇଛ ବାପା। ମୁଁ ତ ଦେଖିକି ଠିଆ ହେଇଗଲି ଯେ ତମକୁ ବଇଥିଲି। ବାଃ ବାଃ ତୁମେ ହିରୋ ହେବେ କି ଜାଣା ଅଛ ମୁଁ ହିରୋ ମୁଁ ତମ ଗଲା ଗୀତ ଗଲା ଲୋ ମା ଗଲା। ବାପା ବି ହିରୋ ହେଲେ ତାଙ୍କୁ ହିଁ ଛାଡି ହେଲା ସେ ତ ମେନ୍ ହିରୋ ହେଇଗଲା ମୁଁ କଣ କରିବି? ହ୍ୟାଲୋ ମୁଁ ବୁଝିପାରିଲି ମୁଁ କଣ କରିବି? ବାପା ଏକାଥରେ ସାଉଥ ଇଣ୍ଡିଆନ ତେଲୁଗୁ ବାଲା ହିରୋ ଦେଖା ହଉଛନ୍ତି। ଆନ୍ଧ୍ରା ହିରୋ ଯାହା ହଉ ବରହମପୁରରେ ହିରୋ ଦେଖା ହଉଛନ୍ତି। ମୁଁ ମୋର ସବୁ ମଡେଇଛି ସେ କିଛି ମଡେଇ ନାହାନ୍ତି ପୁରା ବଢିଆ ବୁଲୁଛନ୍ତି। କଣ ଶୁଭିଲାନି? ହଁ ହଉଛି ବା କଥା ବାପା ଶିଖିକି ସେଇଥିରେ ତମେ ବାଜି ରହିଲା ଟିଭିରେ ବାହାରିଲ ଟିଭିରେ ବାହାରିଲେ କି ତମେ ବାହାରିଲ ଟିଭିରେ ତମେ ଟିଭି ବାହାରିଲ ଟିଭିରେ ବାହାରିଛ ବାପା କୋଉଠି ବାହାରିବ? ଲକ୍ଷ ଲକ୍ଷ ଦେଖି ସାରିଲେଣି ତମକୁ ସବୁ ଦେଖିବେ। କବାଟକୁ ଦେଇଦଉଛି। କଣ ଦେଖିତା ନାଚ ବେଳେ ତା ସହିତ ଅଛି। କାମରେ ନାଚ ବେଳେ ଅଛନ୍ତି ଯିଏ ସହିତ କିଛି ଅଛି ତୁ ନାଚ ବେଳେ ଅଛୁ। ମୁଁ କଟାକଟି କରିକି କହିଲି ରାନ୍ଧିବ ଆଣି କଣ ରାନ୍ଧିବ ସେ ରାନ୍ଧିବ? ବା ତୁ କହିଛୁ କି ଆଉ ଯେ ସେ କହୁଛନ୍ତି ମୋ ମନକୁ ମୁଁ କାଟିଦେବି କହିବି ସେ ପିଲା ମୁଁ କାଟିଦେବି। ମୁଁ କାଟି ଯେତେବେଳେ କହିଲି କାଟି ସବ କହିଛି କାଟି କହିଥିଲି ସେ କାଟିଲା ଦେଖି ମୁଁ ତାକୁ ତା ଡିଜାଇନ ତ ଭାରି ଭଲ ଲାଗେ ମତେ ଆଉ ବସିବା ପାଇଁ ଆଉ ଡିଜାଇନ ର ମା ସେ କହିବ ମୋର କହିବୁ ମୋର କିଛି କଥା ନାହିଁ ଖରାପ